ଯେବେ ସମ୍ପର୍କ ସଚ୍ଚା ହୋଇଥାଏ ସେତେବେଳେ ଗୋଟେ ନିବିଡ଼ ବନ୍ଧୁତ୍ୱ ସୃଷ୍ଟି ହୋଇଥାଏ। ସେତେବେଳେ ହାଏ ବେବି କ'ଣ କରୁଛ ଏମିତି କଥାବାର୍ତ୍ତା ହୁଏନି। କଥାବାର୍ତ୍ତା ଏମିତି ହୁଏ କି ଯାହା ଇମୋସନାଲି କନେକ୍ଟ ହୋଇଥାଏ, ଯାହା ସିଧା ଯାଇ ହୃଦୟରେ ବାଜିଥାଏ। ଯେଉଁ କଥା ଆମକୁ ଭିତରୁ ଗୋଟିଏ ଲଭ୍ ବାଲା ଫିଲିଙ୍ଗସ୍ ଦେଇଥାଏ, ଯାହାଦ୍ୱାରା ତୁମେ ତାଙ୍କ ପାଖରେ ନିଜ ହୃଦୟର କଥାକୁ ନିର୍ଭୟରେ କହିପାର, ଯାହା ସମସ୍ତଙ୍କ ସାଥିରେ କହି ହୋଇନଥାଏ। ଯେଉଁଠି ବନ୍ଧୁତ୍ୱ ଥାଏ ସେଠି ମନ ବୁଝାଇବା ପାଇଁ ମିଛ କୁହାଯାଏନି। ସେଠି ଦୁହିଁଙ୍କ ଭିତରେ ଗୋଟେ ସଚ୍ଚା ସମ୍ପର୍କ ଗଢ଼ି ହୋଇଥାଏ। ସେଠି ମିଛ ପାଇଁ ଜାଗା ନଥାଏ। କୁହନ୍ତି ନା, ସଚ୍ଚା ପ୍ରେମ କେବଳ ବନ୍ଧୁତ୍ୱରୁ ହିଁ ସୃଷ୍ଟି ହୋଇଥାଏ। ବନ୍ଧୁତ୍ୱ ବିନା ସଚ୍ଚା ପ୍ରେମ ଅସମ୍ଭବ। ବନ୍ଧୁତ୍ୱ ବିନା ପ୍ରେମରେ ପ୍ରେମ ତ ଥାଏ, ହେଲେ ବିଶ୍ୱାସ ବହୁତ କମ୍ ଥାଏ, ଯାହା ଅଳ୍ପ ଦିନରେ ତା'ର ମୂଳଦୁଆ ହଲି ଯାଇଥାଏ। ଯେଉଁଥିପାଇଁ ଧୀରେ ଧୀରେ ପ୍ରେମ ବି ମାଟିରେ ମିଶି ଯାଇଥାଏ। ସେଥିପାଇଁ ତ ଯଦି ଆପଣ ବି କାହା ସାଥିରେ ଇମୋସନାଲି କନେକ୍ଟ ଅଛନ୍ତି, ତା ସହିତ ରିଲେସନସିପ୍ରେ ଅଛନ୍ତି, ତ ଚେଷ୍ଟା କରନ୍ତୁ ତାଙ୍କର ଗୋଟେ ଭଲ ବନ୍ଧୁ ହେବା ପାଇଁ, ଯେଉଁଠି ସେ ନିର୍ଭୟରେ ଆପଣଙ୍କୁ ତାଙ୍କର ମନର ସବୁ କଥା ଖୋଲି କହିପାରୁଥିବେ। ଦେଖିବେ ଆପଣଙ୍କ ସମ୍ପର୍କ ଚିରଦିନ ପାଇଁ ସେଇଭଳି ରହିଥିବ, କେବେ ବି ଭାଙ୍ଗିବନି।